ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ଆଜି ହେଉଛି ଗୁରୁବାର। ତେଣୁ ଗୁରୁବାରରେ ମୁଁ ଆଜି କହିବି ଜୟ ମା ମହାଲକ୍ଷ୍ମୀ। ତ ଆପଣମାନେ ଦେଖିପାରୁଥିବେ, ଏଠି ମୋ ମମି ବସିକି ପଣସ କାଟୁଛନ୍ତି। ତ ପଣସ ତ ଆମମାନଙ୍କୁ କାଟି ଆସିବନି, ଯେହେତୁ ଆମେ ଗୋଟେ ଗୋଟେ ନାଲାୟକ, ମୋ ଭଉଣୀ ଆଉ ଗୋଟେ ହଉଛି ନିକମା। ତେଣୁ ନିକମା ନାଲାୟକଙ୍କ ପାଖରେ କଣ ବା ହୋପ୍ ରଖାଯାଇ ପାରିବ? ତେଣୁ ପଣସଟାକୁ କଟା ହେଲା ଆମର। ତ ପଣସଟାକୁ କାଟିଲା ବେଳେ ମମି ତାଙ୍କର କେତେ ବଢିଆ ହୁସିଆରରେ କାଟୁଛନ୍ତି। ଛୁରୀରେ ପ୍ରଥମେ କାଟିଲେ, ତାପରେ ତାକୁ ବଢିଆ ସେ ତାର ଖୋଲା ସବୁ ବାହାର କରିବାକୁ ବାହାରିଛନ୍ତି। ତ ଖୋଲା ସବୁ ଦେଖିଲେ ମୁଁ ଫାଷ୍ଟ ଫାଷ୍ଟ ଭାବୁଥିଲି କି ପଣସଟା ମେ ବି କଞ୍ଚା ଥିବ, ବଟ୍ କିନ୍ତୁ ପଣସଟା ବଢିଆ ପାଚିଛି ଆଣ୍ଡ ବହୁତ ମିଠା ପଣସଟେ। ମମି ବଢିଆ ବଢିଆ ତାର ବଢିଆ ସେ ଗୋଟେ ଗୋଟେ କରିକି ଖୋଲା ବାହାର କରୁଛନ୍ତି। ବଡ ବଡ ସାଇଜର ଖୋଲା ଆପଣ ମାନେ ଦେଖଉଛନ୍ତି ଆପଣଙ୍କୁ। ତ ଆପଣ ଦେଖନ୍ତୁ, ଆପଣଙ୍କୁ ଆଉ କଣ କଣ ଖାଇବାକୁ ଭଲ ଲାଗେ, କାହାକୁ କି କି ପ୍ରକାରର ଜିନିଷ ଭଲ ଲାଗେ, କମେଣ୍ଟରେ ସିଓର କରନ୍ତୁ। ଆଉ ତା ସହିତ ପଣସରେ ବି ମଧ୍ୟ କଣ ମାନେ କାହାକୁ କାହାକୁ ଭଲ ଲାଗେ, ପଣସ, ଆମ୍ବ, ଖରା ଦିନିଆ ସବୁ ଜିନିଷ ଯାହା ଯାହା ଅଛି, କଣ କଣ ଖାଇବାକୁ ଭଲ ଲାଗେ। ବର୍ତ୍ତମାନ ତ ଆମର ଏଠି ଚାଲିଲାଣି ବର୍ଷା ଦିନ, ବର୍ଷା ବି ହଉଛି। ତ କୁହନ୍ତୁ କଣ କଣ ଭଲ ଲାଗେ। ତ ପଣସରେ କଣ କଣ ଡିସ୍ ହେଇପାରିବ? ଯେମିତି କି ପଣସରେ ଆମର ପଣସ କଠା ତରକାରୀ ହୁଏ କଞ୍ଚା ଥିଲା ବେଳେ। ପାଚିଲା ଥିଲା ବେଳେ କଣ କଣ ସବୁ ହେଇପାରେ? କୁହାଯାଏ କି କଣ ପଣସରେ ତା ରସ ବାହାର କରିକି ପିଠା କରାଯାଏ, ପିଠଉ ସବୁ ହୁଏ, ବରା ହୁଏ, ପଣସ ବରା ହୁଏ। ତ ଆପଣ ମାନେ କଣ ଜାଣିଛନ୍ତି ସେ ବିଷୟରେ ନିହାତି ସୂଚନା ଦିଅନ୍ତୁ ଆମକୁ। ତ ଆମକୁ ଆମେ ମଧ୍ୟ ସେଇଭଳି ଭାବରେ ଭିଡିଓ ପ୍ରିପେୟାର କରିକି ଆପଣଙ୍କୁ ଅପଲୋଡ କରିବୁ। ତ ପଣସର କଣ କଣ ଉପକାରିତା ଅଛି ଆପଣ ଜାଣିଥିବେ। ପଣସ ଖାଇଲେ କି କି ପ୍ରକାର ରୋଗ ଭଲ ହୁଏ? ପଣସ ତ ଓଡିଆ ଘରର ସମସ୍ତଙ୍କର ବହୁତ ପ୍ରିୟ। ତ ଫାଇନାଲି ଆମର ପଣସ ତିଆରି ହୋଇକି ଷ୍ଟାର୍ଟ ହେଇଗଲା। ତ ଇଏ ହଉଛି ତାର ବାଉଏଲ, ମୁଁ ରଖିକି ତାକୁ ଟିକେ ଷ୍ଟାଇଲ ମାରିଲି। Thank you, ଧନ୍ୟବାଦ।